ସାଙ୍ଗମାନେ, ଆଜି ଆମେ ସମସ୍ତେ ଏକାଠି ମିଶି ଭୋଜି କରୁଛୁ ଲେଡ଼ିଜ୍ ମାନେ। ଆଉ ଏଠି ଏବେ କୋବିକି ଭଜା ହେଉଛି। ଆଜି ଆମେ ଭୋଜି କୋବି ଆଳୁ ଝୋଳ, ବଟନ୍ ଛତୁ, ଅରୁଆ ଭାତ, ବାଇଗଣ ଟମାଟର ଭଜା ଏଗୁଡ଼ା କରୁଛୁ। ଆଜି ଆମର ଭୋଜିରେ କୋବି ଭାଜି ହେଇଗଲା ଆଉ ଏବେ ଆଳୁ ବି ଛଡ଼ା ହେଇଗଲା। ଏବେ ଆମେ ତାକୁ ଆଜି ବିନା ପିଆଜ ରସୁଣରେ କରୁଥିବାରୁ ସେଥିପାଇଁ ଆମେ କେବଳ ଜିରା ଆଉ ଜିରା, ତେଜପତ୍ର, ଲଙ୍କା ଓ ତାର ବ୍ୟବହାର କରୁଛୁ। ଆଉ ଟମାଟର, ଟମାଟୋ ବି ଆମେ କାଟି ନେଇଛୁ। ଆଉ ଟମାଟୋକୁ ଭଲ ଭାବେ ଛୋଟ ଛୋଟ କାଟିକି ଆପଣ ରଖିନେବେ। ତାପରେ କଡ଼େଇ ବସେଇ ନେବେ। କଡ଼େଇରେ ଟିକେ ଜିରାକୁ ଫୁଟେଇ ଦେଉଛନ୍ତି। ତାପରେ ଟମାଟୋକୁ ବି ପକାଇଦେବେ। ଜିରା ଲଙ୍କା ଟିକେ ଫୁଟେଇ ଦେବେ, ଟମାଟୋ ତାପରେ ପକାଇଦେବେ। ତେଲକୁ ଭଲ ଭାବେ ଗରମ ହେବା ପାଇଁ ଦେବେ, ତାପରେ ଟମାଟୋ ଆଉ ଜିରା ପକାଇବେ। ଯେହେତୁ ଆମେ ଏଇଟା ବିନା ପିଆଜ ରସୁଣରେ କରୁଛୁ, ସେଥିପାଇଁ ଆମର କେବଳ ଜିରା ବଟା ନେଉଛୁ। ଯଦି ଆପଣ ପିଆଜ ରସୁଣ ପକାଇକି କରିପାରିବେ, ସେଥିରେ ରସୁଣ ଆଉ ପିଆଜକୁ ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ଏବେ ଟମାଟୋକୁ ଭଲ ଭାବେ ନାନୀ ଭାଜି ଦେଉଛନ୍ତି। ଟମାଟୋ ଟିକେ ସଫ୍ଟ ହେଲା ପରେ ଜିରା ଅଦା ବଟାଟା ଆମେ ପକାଇବୁ। ସେଥିରେ ଟମାଟୋଟା ମସଲାଟା ଜଳିବନି ଯଦି ଆପଣ ଟମାଟୋଟା ଟିକେ ସଫ୍ଟ ହେଲା ପରେ ଜିରା ଅଦା ବଟା ପକାଇବେ। ଆଉ ଏଥିରେ ଏବେ ନାନୀ ଲଙ୍କା ଗୁଣ୍ଡ ଟିକେ ଦେଉଛନ୍ତି କଲର୍ ହେବା ପାଇଁ। ଆଉ କିଛି ସେଥିରେ ହଳଦୀ ଗୁଣ୍ଡ, ଲୁଣ ଦେଇଦେଲେ ଟମାଟୋ ଆଉ ମସଲାରେ। ଟମାଟୋଟାକୁ ଟିକେ ସଫ୍ଟ ହେବା ପାଇଁ ପର୍ଯ୍ୟନ୍ତ କଷିବେ ତେଲ ଟିକେ। ତାପରେ ଏବେ ଜିରା ଅଦା ବଟା ନାନୀ ମସଲା ଦେଇଦେଲେ କି ଜିରା ଅଦା ବଟାକୁ କିଛି ସମୟ କଷିବେ ତେଲରେ। ବେଶୀ ବି କଷିବେନି, କାରଣ ଜିରା ଅଦା ବଟା ପଡ଼ୁଛି। ଯଦି ଆପଣ ବେଶୀ ବି କଷିବେ, ସେଥିରେ ପିତା ଲାଗିବ ଜିରା ଅଦା ବଟାଟା। ପିଆଜ ରସୁଣ ନୁହଁ କି ଏଇଟା ବହୁତ ଟାଇମ୍ କଷିବାକୁ ପଡ଼େ, ବହୁତ କମ୍ ଟାଇମ୍ କଷିବାକୁ ପଡ଼େ। ଆଉ କିଛି ପାଣି ଦେଇ ସେଥିରେ ଆମେ କଷୁଛୁ, କାରଣ ନହେଲେ ମସଲା ଲାଗିଯିବ ଆଉ ମସଲା ଲାଗିଗଲେ ତା'ର କୌଣସି ଟେଷ୍ଟ ବି ଆସିବନି। ସେଥିରେ ମାନେ ଏବେ ହଳଦୀ ଗୁଣ୍ଡ ପକାଇଦେଲେ। ତାପରେ ଆପଣ କିଛି ବି କରି ପାଉଡ଼ର ନେଇପାରିବେ। ଆଉ ଆମେ କୌଣସି ମସଲାର ୟୁଜ୍ କରିନଥିଲୁ, ଯେହେତୁ ଆମେ ବିନା ପିଆଜ ରସୁଣର କରୁଥିଲୁ। ଆପଣ ଚାହିଁଲେ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ବି ଦେଇପାରିବେ, କିନ୍ତୁ ଆମେ କିଛି ଦେଇନଥିଲୁ। ଆମେ କେବଳ ହଳଦୀ, କରି ପାଉଡ଼ର, ଲଙ୍କା ଗୁଣ୍ଡ, ଲୁଣର ବ୍ୟବହାର କରିଥିଲୁ। ଏବେ ସେ କରି ପାଉଡ଼ର ବି ଆଣି ପକାଇଦେଲେ ତେଲରେ ଆଉ ମସଲାକୁ ଭଲ ଭାବେ କଷି ନେଲେ। ମସଲାକୁ ଆପଣ ଟିକେ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷିବେ ତ ମସଲା ଟେଷ୍ଟ ଲାଗିବ। ଏବେ ଏମାନେ ନାନୀ ଭଉଣୀ ଖେଳିବାରେ ଲାଗି ପଡ଼ୁଛନ୍ତି। ଖେଳିବା କମ୍, ମାଡ଼ ବେଶୀ ହେଉଛନ୍ତି। ରୋଶନୀ ଗୁଗୁକୁ ମାରୁଛନ୍ତି। ଦେଖନ୍ତୁ, ଏବେ ସେ ତାକୁ ମାରିବାକୁ ଆଉ ଗେଲ ବି କରୁଛି। ଦୁଇ ଜଣ ଯାକ ମାଡ଼ ବହୁତ ହେଉଛନ୍ତି ଆଉ ଖେଳୁଛନ୍ତି ବି। ଏକାଠି ଥିଲେ ସମସ୍ତେ ଖେଳ ଖେଳ ଆଉ ଗପସପରେ ମାତି ଯାଇଛନ୍ତି। ଯେହେତୁ ସମସ୍ତେ ଆଜି ଏକାଠି ଅଛନ୍ତି, ଦେଖୁନାହାନ୍ତି କେତେ ଖୁସିରେ କେମିତି ଡ୍ୟାନ୍ସ ବି ଚାଲିଛି। ଦୁଇ ଜଣ ଯାକ ମାଡ଼ ବି ହେଉଛନ୍ତି, ନାଚୁଛନ୍ତି ବି। ଏବେ ଆଳୁକୁ ଭଲ ଭାବେ ଆପଣ ଚକଟି ନେବେ। କିଛି କିଛିଟା ଥିବ, ପୁରା ଚକଟା କରିଦେଲେ ସେ ଭଲ ଲାଗେନି ତରକାରୀରେ। କିଛିଟା ଗୋଟା ବି ରହିଲେ ତା'ର ଗୋଟେ ଟେଷ୍ଟ ଅଲଗା। ଆପଣ ଆଳୁକୁ ଭଲ ଭାବେ ଚକଟି ନେବେ ଆଉ କୋବି ସହିତ ମିଶାଇ ନେବେ। କୋବି ଆଳୁ ଝୋଳ ଏବେ ଆମର ରେଡ଼ି ହେଇଗଲା। ଆଉ ୟାର ପ୍ରିପାରେସନ୍ ଏବେ ଚାଲିଲାଣି ବାଇଗଣ ଟମାଟର ତେଲ ଗଡ଼ା ପାଇଁ। ତାହା ବି ହେଇଯିବ ବାଇଗଣ, ଟମାଟୋ, ଭେଣ୍ଡି ଆଉ ଖାନ୍ଦିଆ। ଏଇଟା ଥିଲା ଆଜିର ଆମର ଭୋଜି। Thank you.